ନମସ୍କାର ନମସ୍କାର ସନୁ ତୁ ସକାଳୁ ସକାଳୁ କୁଆଡେ ଯାଉଛୁ? ମୁଁ ଯାଉଥିଲି ତ ଆଜି ସୁରାଟ ପଳଉଛି ଆଉ। ନା ନମସ୍କାର ଭଲ ନା ହଁ, ଭଲ। ଦେଖୁଛି ତ କଣ ଆଜି ସନୁ ତୁ କୁଆଡେ ଯାଉଛୁ ସକାଳୁ? ଆଜି ସୁରାଟ ପଳେଇବି ଆଉ କଣ କରିବି ରହିକି। ସୁରାଟ ତୁ କଣ ପାଇଁ? ଏ ଯୋଉ ବାତ୍ୟା ହେଲା ତ ଜାଣିଥିବେ ଆପଣ ଜାଣିଥିବେ ଏ ଯୋଉ ସବୁ ଧାନ ଫାନ କିଛି ନାହିଁ ଏ ଗଛ ବୁଛ ଦେଖୁଛି ଆଉ କିଛି ନାହିଁ ଆଉ ପରିବାର ଆମେ ପୋଷିବୁ କେମିତି ସେଇଥିପାଇଁ ସୁରାଟ ଯାଉଛି ଆଉ ସୁରାଟ ଯାଇକି 2 ପଇସା ରୋଜଗାର କଲେ ମୋ ପରିବାର ଚଳିବ ଆଉ। ବାପା ମତେ ତମେ ସରପଞ୍ଚ ବାଛିଲ ତମର କଣ ମୋ ଉପରେ ଭରସା ନାହିଁ? ଆପଣ କଣ କରିପାରିବେ କହୁନାହାନ୍ତି ଆପଣ ଯଦି ବାତ୍ୟା ହେଲା ମୁଁ ଜାଣିଛି ନନା ବି ଦୁଃଖ କଷ୍ଟ କରିଛି ଏ ନନା ମୋଠୁ ବୟସରେ ବଡ ହେଲେ ତାଙ୍କ କୋଳରେ ମୁଁ ବଢି ଆଜି ଏତେ ବଡ ହେଇଛି। ଶୁଣ ମୋ କଥା ଶୁଣ ମୁଁ କଣ କହୁଛି ମୋ କହିବା କଥା ହଉଛି ଆଜି ବାତ୍ୟା ସବୁ ଉଜାଡି ଦେଇଛି କାଲି ପୁଣି ସୁନାର ଫସଲ ଦବ କାଲି ପୁଣି ଆମ ଗାଁ ଏମିତି ହସି ଖେଳିବ ନା ନାଇଁ ନନା କହୁନ? ସେଇ କଥା ବୁଝଉଛି ସକାଳୁ। ଠିକ ଅଛି ମୁଁ କହୁଛି ବାପା ଶୁଣ ଆମର ଗାଁର ତମେ ଚାଷୀମାନେ ଯେଉଁମାନେ ବିଦେଶରେ ଅଛନ୍ତି ଆଜି ନାଲି ଗାଡ଼ି ଗାଁରେ ଚଢ଼ି ବୁଲୁଛନ୍ତି କାହା ପାଇଁ ଗାଁରେ ଚଢ଼ି ବୁଲୁଛନ୍ତି ତମେ ମାନେ ଯଦି ଗାଁର ଚାଷୀମାନେ ଏମିତି ଚାଷବାସ ନ କରିବ ଏମିତି ଛୋଟ ଛୋଟ ଦୈବ ଦୁର୍ବିପାକ ଆସିଲେ ତମେ ଯଦି ମନ ଭାଙ୍ଗିକି ଗୁଜରାଟ ପଳେଇବ ଦିଲ୍ଲୀ ପଳେଇବ ବମ୍ବେ ପଳେଇବ ବାପା ଏ ଚାଷ ଜମିରେ ସବୁ ଚାଷ କିଏ କରିବ? ଆମ ପାଇଁ ପଇସା ଆମ ପାଇଁ ଧନ ଆମ ପାଇଁ ସୁନା ରୂପା ସବୁ କିଛି ହଉଛନ୍ତି ଆମ ମାଟି ମା। ମୁଁ କହୁନି ପଇସା ରୋଜଗାର କର ନା ପଇସା ରୋଜଗାର କର କିନ୍ତୁ ପ୍ରଥମେ ଆମେ ଯଦି ଚାଷୀ ମନ ଦେଇ ଚାଷ କରିବା ଭଲ ଫସଲ କରିବା ଆଜି ଫସଲ ଖରାପ ହେଇଯାଇଛି କିଛି କଥା ନାହିଁ ବାତ୍ୟା ଚାଲିଯିବ ପୁଣି ଆମେ ନୂଆ କୋବି ଲଗାଇବା ଏଇ ଶୀତ ଦିନ ଆସିଲା କୋବି ବାହାରିବ ଯୋଉ ଫଳ ଆମେ ଯୋଉ ଗଛ ବୃକ୍ଷ ଲଗାଇବା ଯୋଉ ସୁନାର ଫଳ ବାହାରିବ ସେଇ ହଉଛି ଆମ ପାଇଁ ବଳ। ଏଇ ନନା ଭଳିଆ କେତେ ଲୋକ କେତେ ଚାଷୀଙ୍କ ପାଇଁ ଆଜି ସାରା ଦୁନିଆ ଏମିତି ରହିଛି। ତୁ ବାବା ଜମା ମନ ଦୁଃଖ କର ନା ଜମା ବିଦେଶ ଯିବା କଥା ଭାବେ ନା ନନା କହିଲେ ତୁ ନ ବୁଝିଲୁ ନାହିଁ ମୁଁ ସରପଞ୍ଚ ତତେ ମୁଁ କହୁଛି ତତେ ମୋ କଥା ଦଉଛି ଶୁଣୁ ଦେଖେ ସରକାର ଭଲ ଭଲ ଯୋଜନା ଆମ ପାଇଁ କରିଛନ୍ତି। ଆଜ୍ଞା ମୁଁ ଘରୁ ଭାଇ ଆସିଛି ମତେ ଯିବାକୁ ପଡିବ ଆଉ କଣ କରିବି ଘରେ ବହୁତ ଅସୁବିଧା। ବାପା ଅବୁଝା ହନା ମୋ କଥା ଶୁଣ ତୁ ତ ଦିନେ ଅଧେ ମୂର୍ଖ ଲୋକ ପାଠ ପଢିନ ବୋଲି ତୁ ତ ଦିନେ ଅଧେ ଜୀବନ ଦେଖିବୁନୁ ଖାଲି ନନା ନମସ୍କାର କହିବୁ ଶୁଣିବ କିଏ ତ ସୁବିଧା ଅସୁବିଧା କେତେବେଳେ ମୁଁ ପଞ୍ଚାୟତ ଅଫିସରେ ଥିଲାବେଳେ ତୁ ଟିକେ ବାପା ଜଣାନ୍ତୁ ମତେ ସେଇଟାই ଭାବିଲି ମୁଁ ସୁରାଟ ପଳେଇବି ପରିବାର ପୋଷିବି। ଜମା ଯାନା ତୋ ଘରେ ଯୋଉ ବୁଢୀ ମା ଅଛି ମୁଁ ତାର ଭତ୍ତା କରେଇବି ରାସନ କାର୍ଡ ତାର ବ୍ୟବସ୍ଥା କରେଇବି ଭଲ ଭଲ ଚାଉଳ ମିଳିବ ଗହମ ମିଳିବ ବୁଢୀର ଭତ୍ତା ମିଳିବ ତୁ ଚାଷ ଜମିରେ ଚାଷ କରିବୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯୋଉ ଚାଷୀ ଭାଇ ମାନେ ଏମିତି ଗାଁ ଛାଡ଼ି ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ଭଲ ଭଲ ସ୍କିମ୍ ଆଣିକି ଦେବେ ଭଲ ଲୋନ୍ ଦେବେ ଯୋଉମାନେ କି ତମେ ଯେତେବେଳେ ତମ ଅଣ୍ଟା ଭାଙ୍ଗି ଯାଉଛି ସାହା ବାଡ଼ି ହେଇ ସରକାର ତମ ପାଖରେ ଠିଆ ହବ ଭଲ ଭଲ ଯୋଜନା ବି ଅଛି ସେ ବିଷୟରେ ତୁ କେତେବେଳେ ପଞ୍ଚାୟତ ଅଫିସକୁ ଯିବୁ ମୁଁ ବୁଝେଇବି ନନାକୁ ବି ମୁଁ କହୁଛି ତତେ ପ୍ରତିଶ୍ରୁତି କହୁଛି। ବାବୁ ସମସ୍ତେ କହୁଛନ୍ତି ସୁରତରେ ବହୁତ ପଇସା ରୋଜଗାର ହଉଛି ଏଠି ଚାଷ କଲେ କଣ ଜମା ପଇସା ନାହିଁ ବାବା ଜମା ପଇସା ନାହିଁ ସୁରତରେ ପଇସା ଥିଲେ ଆମର ଶହ ଶହ ଲୋକ ଶହ ଶହ ପିଲା ଯାଉଛନ୍ତି ସେଠି ଦାଦନ ଖଟୁଛନ୍ତି ବୟସ ଚଳି ଯାଉଛି ସମୟ ଗଡ଼ି ଯାଉଛି କିନ୍ତୁ ପଇସା ରୋଜଗାର କରି ସେମାନଙ୍କର ଲାଇଫ୍ ପଇସା ଥିଲେ କଣ ହବ ପଇସା ଥିବ କିନ୍ତୁ ଘରେ ଗାଁରେ ଖାଇବା ଜିନିଷ ନନା କହିଲା କଥା ବଦେ ଏଠି ନନା ଖାଇବ ତୋ ନାତି ଯାଇଥିଲା ଗୁଜରାଟ କଣ ହେଇଛି? ବାବା କଣ କହିବି ମୋର ବା ବିଏ ଆସ 2-4 ଗୁଣ୍ଠୁ ବାଡି ନେଇଯିବ ବାତିଆ ମୋର ବା 2 ଏକର ଧାନ ବାଡିରେ ତୁମକୁ ପଳେଇ ଯାଉଛି। ନନାର ଧୈର୍ଯ୍ୟ ଦେଖ ନନାର ସାହସ ଦେଖେ ମୁଁ କହୁଛି ବାପା ତମେ ଜାଣିନ ବିଦେଶ ଦେଖିନ ମୁଁ ବହୁତ ଜାଗା ବୁଲିଛି ବହୁତ ବିଦେଶରେ ରହିଛି ସ୍ନେହ ଶ୍ରଦ୍ଧା ଭଲ ପାଇବା ବିଦେଶରେ ନାହିଁ ବାପା ବିଦେଶରେ ଅଛି ଗାଁରେ ଅଛି ନା ଆମର ସୁଖ ଯୋଉଠିକି ଗଲେ 2 ଦିନ ରହିବାକୁ ମତେ ଇଚ୍ଛା ହୁଏ ନା ମୋର ଗାଁ କଥା ମନେ ପଡେ ରଜ ଆସିଲେ କେମିତି ସାଙ୍ଗ ହେଇ ଆମେ କବାଡି ଖେଳୁ କେମିତି ଭାଲୁକୁଣି ଓଷା ହେଲେ ରାତିରେ ଆମେ ଯାଉ ଏଇ ଆମ କୁନି କୁନି ଭାଇ ଭଉଣୀଙ୍କ ସହିତ ଫୁଲ ତୋଳିବାକୁ ଯାଉ ସେ ମଜା ସହରରେ ବାପା କୋଉଠି ଆସିବ ଏଇ ବୁଝା ତୋ ନାତିକି ବୁଝା ନାତି ତୋ କଥା ବୁଝୁନି ମୁଁ ତାକୁ ବୁଝଉଛି ବାପା ସୁଖ ଶାନ୍ତି ପୁଣି ଯିବୁ ମନ ଦୁଃଖ ହବ ପୁଣି ଘରକୁ ଦୌଡ଼ିକି ଆସିବୁ ବାପା କଥା ମନେ ପଡିବ ତେଣୁ ବାପା ଏଇଠି ରହି ଚାଷବାସ କର ଚାଷବାସ କରି ଏଇ ଜମିରେ ଭଲ ଲୋନ୍ ମିଳୁଛି ଭଲ ଆମର ବିହନ ହାଇବ୍ରିଡ୍ ବିହନ ମିଳୁଛି ସେ ଜିନିଷ ସବୁ ବ୍ୟବହାର କର ଗାଁରେ ତମେ ବାହାରେ ଯେତିକି ରୋଜଗାର କରୁଛ ତାଠାରୁ ଏଠି ଅଧିକ ରୋଜଗାର କରିବ ପରିବାର ଖୁସିରେ ଚଳିବ ସରକାରର ମଧ୍ୟ ସହାୟତା ପାଇବ ଆଉ ସରକାରଙ୍କୁ ମୁଁ ଏତିକି ନିବେଦନ କରିବି ସରପଞ୍ଚ ହିସାବରେ ଆହୁରି ଭଲ ଭଲ ସ୍କିମ୍ ଆଣିବେ ଯାହାଫଳରେ କି ଆମେ ଏଠି ଚାଷୀ ଗରିବ ମାନେ ଏଇ କଥା ଆଜି ଆମେ ସମସ୍ତେ କହିବେ ସେଥିପାଇଁ ଆଜି ଆମର ଏଇ ୟୁଟ୍ୟୁବ ଚ୍ୟାନେଲରେ ଆମେ ଏତିକି ସନ୍ଦେଶ ଦେବା ନା ଚାଷ ଅଛି ଯାହାର ଦେଖନ୍ତୁ ଆଜ୍ଞା ମୁଁ ମୋର ଭୁଲ ବୁଝିପାରିଲି ଆଉ ସୁରତ ଯିବିନି ଏଇ ଗାଁରେ ରହିବି ମୋର ଗାଁରେ ରହିକି ଚାଷ କରିକି ଖାଇବି। ঠিক আছে এতিকি আমি কହୁଛୁ ଆମର ଏଇ ଭିଡ଼ିଓରେ ଏତିକି ସନ୍ଦେଶ ଆମେ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଭାଇମାନେ ହତାଶ ହେଇ ନିଜର ଜମିବାଡ଼ି ଛାଡ଼ି ବାହାରକୁ ଯାଉଛନ୍ତି ଗାଁରେ ଚାଷବାସ କରୁନାହାନ୍ତି ବିଦେଶ ଯିବା ମନା ନାହିଁ ପଇସା ରୋଜଗାର କରିବା ମନା ନାହିଁ କିନ୍ତୁ ଯେଉଁମାନେ ଗାଁରେ ଚାଷବାସ ଶିଖିଛନ୍ତି ସେମାନେ ଉନ୍ନତ ପ୍ରଣାଳୀରେ ସରକାରଙ୍କର ସୁବିଧା ସୁଯୋଗକୁ କାର୍ଯ୍ୟରେ ଲଗାଇ ଭଲ ପ୍ରଣାଳୀରେ ଚାଷବାସ କରନ୍ତୁ ଏବଂ ଚାଷବାସରେ ଉନ୍ନତି କରନ୍ତୁ କାରଣ ଚାଷୀ ହେଉଛି ଆମ ଦେଶର ସବୁଠାରୁ ସବୁଠାରୁ ମହାନ କାରଣ ସିଏ ଚାଷ କଲେ ଆମେ ହିଁ ଯାଇକି ଖାଇ ଖୁସିରେ ରହିବା ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେଉଁମାନେ ଗାଁରେ ଅଛନ୍ତି ଯେଉଁମାନଙ୍କର ଜମିବାଡ଼ି ଅଛି ଯେଉଁମାନେ ଚାଷ ବିଷୟରେ ଅଭିଜ୍ଞତା ଅଛି ସେମାନେ ଘରେ ଗାଁରେ ରୁହନ୍ତୁ ଏବଂ ନିଜ ଜମିରେ ଚାଷ କରନ୍ତୁ ସେମାନେ ଏବଂ ଯେଉଁ ସରକାରର ସହାୟତା ମିଳୁଛି ସେସବୁ ଜାନକାରୀ ଉପଲବ୍ଧ କରି ତାକୁ କାମରେ ଲଗାନ୍ତୁ ଏତିକି କହି ନା ତୁ ହେଲା ଘଣ୍ଟାଏ ତୋର ସବୁଠାରୁ ବଡ଼ କାମ ହେଉଛି ଦିନରେ 3 ଘଣ୍ଟା ତୁ ଦାନ୍ତ ଘଷି କଣ କରିବା ଠିକ ଅଛି ଯା ବାବା ବିଲରେ ଦେଖିବ କିଛି ହେଇନି ସବୁ ଆଜ୍ଞା ନମସ୍କାର।